ଆଜ୍ଞା କୁହନ୍ତୁ ସାର୍ କଣ ଜାଣିବା ପାଇଁ ଚାହୁଁଛନ୍ତି? ହଁ ମୁଁ କହିବା ପାଇଁ ଚାହୁଁଛି ଯୋଉ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ଯୋଉ ଆପଣଙ୍କର ଯାହା ବି କଟୁଛି ଆଜ୍ଞା ମେଡିକାଲରେ ସେ ଯେତେବେଳେ ପେସେଣ୍ଟ ଡିସଚାର୍ଜ ହଉଛି ତ ସେତେବେଳେ ମେଡିକାଲରେ ବିଲ୍ ଦବାର ପରମିଶନ ଅଛି କି ନାହିଁ? ସେମାନେ ବିଲ୍ ଦେବେ କି ନାହିଁ କଷ୍ଟମରକୁ ଯୋଉମାନେ ପେସେଣ୍ଟ ଥିବେ? ତ ସାର୍ ଆପଣ ତ ବିଲ୍ ଆଣିପାରିବେନି। ଆପଣ ଯେତେବେଳେ ଟ୍ରିଟମେଣ୍ଟ ହେଇପାରିବେ ଆପଣଙ୍କ ଡିସଚାର୍ଜ ପେପରରେ ସାର୍ ଆପଣଙ୍କର କାର୍ଡରୁ କେତେ ବାଲାନ୍ସ କଟିଲା ସେ ସବୁ ମେନସନ୍ ହେଇକି ରହିବ, ବୁଝିପାରିଲେ? ହଁ ତ ଯେତେବେଳେ ଆମେ ଡିସଚାର୍ଜ ପେପର ଆଣିବୁ ତ ସେତେବେଳେ ଆଜ୍ଞା ଆମର ଅଲରେଡି ଶୋ କରିବ କେତେ ଟଙ୍କା ଆମର କାର୍ଡରୁ କଟିଲା। ଆଜ୍ଞା ସାର୍। ହଁ ତ କୋଉ ମେଡିସିନରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ବେଡ୍ ଚାର୍ଜ କେତେ ଟଙ୍କା ଖର୍ଚ୍ଚ ହେଇଛି, ଡକ୍ଟର ଚାର୍ଜ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଥିରେ ସବୁ ମେନସନ୍ ଥିବ। ଆଜ୍ଞା ବଟ୍ ଏଠି ତ ଯୋଉ ପେସେଣ୍ଟ ଯୋଉ ଅଛନ୍ତି ହସ୍ପିଟାଲରେ ସେ ମନା କରୁଛନ୍ତି ଯେ ଆମର ହସ୍ପିଟାଲର ନିୟମ ନାହିଁ ଯେ ଡିସଚାର୍ଜ ହେଲା ବେଳେ ବିଲ୍ ଦିଆଯିବ। ନାଇଁ ସାର୍ ଆପଣଙ୍କର ଡିସଚାର୍ଜ ପେପରରେ ହଁ ଯେତେ ବି ଆପଣଙ୍କର ଆମାଉଣ୍ଟ ସବୁ କଟିଥିବ ସେ ସବୁ ମେନସନ୍ ହେଇକି ଥିବ, ବୁଝିପାରିଲେ? ହଁ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ କାର୍ଡରୁ କେତେ ବାଲାନ୍ସ କଟିଛି। ତ ବର୍ତ୍ତମାନ ତ ସେମାନେ କହୁଛନ୍ତି ନାଇଁ ଆପଣଙ୍କ ପାଖକୁ ଗୋଟାଏ ମେସେଜ ଯିବ, ଆପଣ କଷ୍ଟମର ନୁହନ୍ତି, କଷ୍ଟମର ହଉଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦଉଛି, ତେଣୁ ଆପଣ କଷ୍ଟମର ନୁହନ୍ତି, ଆପଣଙ୍କୁ ଆମେ ଦେଇପାରିବୁନି। ଏଇଟା ତ କଣ ଦେଇ ନିୟମ? ତ ପାରିବେନି, ହଁ ଶୁଣନ୍ତୁ ଦେଇ ତ ପାରିବେନି, ଆପଣ ଖାଲି ଦେଖିପାରିବେ ଯେତେବେଳେ ଆପଣ ସାଇନ୍ କରିବେ ହଁ ତ ଆପଣ ଦେଖିବେ, ବୁଝିପାରିଲେ? ଆଉ ଦେଖେଇବା ପାଇଁ ହଁ ଆପଣଙ୍କର ସାର୍ ଡିସଚାର୍ଜ ଶୁଣନ୍ତୁ ଆପଣଙ୍କର ଡିସଚାର୍ଜ ପରେ ହଁ ଆପଣଙ୍କ କାର୍ଡରୁ କେତେ ବାଲାନ୍ସ କଟିଲା ସବୁ ମେନସନ୍ ହେଇକି ଥିବ। ଆଉ ଆପଣଙ୍କର ଫୋନକୁ ସାର୍ ବି ମେସେଜ ଯିବ, ବୁଝିପାରିଲେ? ଆମେ ତାଙ୍କୁ ଦେଖେଇବା କଥା ବି କହିଲୁ। ମୁଁ କହିଲି ଠିକ ଅଛି ଆପଣ ଯଦି ନ ଦେଇପାରିବେ ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ ଦେଖାନ୍ତୁ, ଆମେ ଫଟୋ ଉଠେଇକି ନହେଲେ ନେଇଯିବୁ। କିନ୍ତୁ ନାଇଁ କହୁଛନ୍ତି ନାଇଁ ଆମର ସେମିତି ପରମିଶନ ନାହିଁ, ଆମେ ଅଲରେଡି ସେମିତି ଦେଖେଇ ହବ ନାହିଁ। ଆଜ୍ଞା ପରମିଶନ ନାହିଁ। ଦେଖିପାରିବେ ସାର୍। ହଁ ପରମିଶନ ନାହିଁ, ତାଙ୍କ ସିଓ ସହିତ କଥା କରେଇଲେ ସିଓ ବି ସେଇ କଥା କହିଲେ ନାଇଁ ଆମର ପରମିଶନ ନାହିଁ, ଆମେ ଦେଖେଇ ପାରିବୁ ନାହିଁ। ଆଜ୍ଞା ମୁଁ ସେଇଠି କହିଲି ତ ଆମର ₹1,00,000 କଟିଥିବ, ଆପଣ ଯଦି ସେଠି ₹4,00,000 ପକେଇବେ ଆମେ କେମିତି ଜାଣିବୁ? ନାଇଁ ସାର୍ ସେମିତି ତ ପକେଇ ପାରିବେନି, ଆପଣଙ୍କ କାର୍ଡରୁ ଯେତିକି ବାଲାନ୍ସ ଡିଡକ୍ଟ ହେଇଥିବ ସେତିକି ହିଁ ଆପଣଙ୍କର କଟିବ। ଆମେ ତ ସେଇଟା ଜାଣିବା ପାଇଁ ଚାହୁଁଛୁ ଯେ ଆଜ୍ଞା ଆମ ଶୁଣନ୍ତୁ ସାର୍ କେତେ ସେଇ ଟଙ୍କା ପକେଇବୁ? ବିଷୟରେ ଆଜ୍ଞା ଶୁଣନ୍ତୁ ସେଇ ବିଷୟରେ ଆପଣ ସ୍ୱାସ୍ଥ୍ୟ ମିତ୍ରଙ୍କ ସହିତ କଥା ହୁଅନ୍ତୁ ହସ୍ପିଟାଲରେ। ଆଜ୍ଞା ନାଇଁ ସ୍ୱାସ୍ଥ୍ୟ ନାଇଁ ମିତ୍ର ମୋ ଆପଣଙ୍କୁ କହିବା ଜଣେଇବେ। କଥା ହଉଛି ସିଏ ଡାଇରେକ୍ଟ ହିଁ ମନା କଲେ ଯେ ମେଡିକାଲର ସିଷ୍ଟମ ନାହିଁ ଯେ ଆପଣଙ୍କୁ ବିଲ୍ ଆମେ ଦେବୁ। ଠିକ ଅଛି ସାର୍ ଆମେ କାହାର ଆପଣଙ୍କୁ ରେକର୍ଡ ଡିସିଙ୍କ ହଁ ନମ୍ବର ଦେଇଛୁ, ଆଜ୍ଞା ଆପଣ ଡିସିଙ୍କ ସହିତ କଥା ହୁଅନ୍ତୁ।